ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ବିଛା ରାଶିର ଫେବୃଆରୀ ମାସ ନିମନ୍ତେ ମାସିକ ରାଶିଫଳ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ ଫେବୃଆରୀ ମାସର ସମ୍ପୂର୍ଣ୍ଣ 29 ଦିନ ବିଛା ରାଶିର କିପରି କଟିବ। ବିଛା ରାଶି, ଏ ମାସରେ ବହୁବିଧ ଅର୍ଥଯୋଗ ରହିଛି। ଶତ୍ରୁ ଭୟ ମନକୁ ଦୁର୍ବଳ କରିବ ଓ ସାମୟିକ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଚାକିରି କ୍ଷେତ୍ରରେ ନିଜର ଆଳସ୍ୟତା ପାଇଁ ଲଜ୍ଜିତ ହେବେ। ବ୍ୟବସାୟରେ ଉପାର୍ଜନ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ ଉଚ୍ଚ ଆଶା ପୋଷଣ କରିବେ। ବିଛା ରାଶି, ଫେବୃଆରୀ ମାସର 1 ତାରିଖରେ କାର୍ଯ୍ୟ ବିଳମ୍ବ, 2 ତାରିଖରେ ଗତିରୋଧ, 3 ତାରିଖରେ ବ୍ୟୟ ବୃଦ୍ଧି, 4 ତାରିଖରେ ଶ୍ରୀଚନ୍ଦ୍ର, 5 ତାରିଖରେ ଶ୍ରୀଚନ୍ଦ୍ର, 6 ତାରିଖରେ ଦ୍ୱିଧାଗ୍ରସ୍ତ, 7 ତାରିଖରେ ନିରବ ଚିନ୍ତା, 8 ତାରିଖରେ ପରାମର୍ଶ, 9 ତାରିଖରେ ଧନ କ୍ଷୟ, 10 ତାରିଖରେ ଉତ୍ସାହିତ, 11 ତାରିଖରେ ପରିଶ୍ରମ, 12 ତାରିଖରେ ପ୍ରତିରୋଧ, 13 ତାରିଖରେ ମନ ଉଦ୍ବେଗ, 14 ତାରିଖରେ ନିରବତା, 15 ତାରିଖରେ କ୍ରୋଧ ବୃଦ୍ଧି, 16 ତାରିଖରେ ବନ୍ଧୁ ମିଳନ, 17 ତାରିଖରେ ଘାତଚନ୍ଦ୍ର, 18 ତାରିଖରେ ସୁଖହାନି, 19 ତାରିଖରେ ଦେହ ପୀଡ଼ା, 20 ତାରିଖରେ ଦେହ ପୀଡ଼ା, 21 ତାରିଖରେ ମନୋମାଳିନ୍ୟ, 22 ତାରିଖରେ ନିରାଶ୍ରୟ, 23 ତାରିଖରେ କାର୍ଯ୍ୟସିଦ୍ଧି, 24 ତାରିଖରେ ସୁଖ ପ୍ରାପ୍ତି, 25 ତାରିଖରେ ସୁଖ ସମ୍ମାନ, 26 ତାରିଖରେ ପ୍ରାଧାନ୍ୟ, 27 ତାରିଖରେ ଆୟ ବୃଦ୍ଧି, 28 ତାରିଖରେ ପଥରୋଧ, 29 ତାରିଖରେ କାର୍ଯ୍ୟହାନି ହେବ।